ନମସ୍କାର, ମୁଁ ଦିଲ୍ଲୀପ କୁମାର ପୃଷ୍ଟି। ମୁଁ ରାଉରକେଲାରୁ ଆସିଛି। ମୁଁ ରେଲୱେରେ କାର୍ଯ୍ୟରତ। ଆଉ ମୋର ଏଠିକି ଆସିବାର କାରଣ, ମୁଁ ବିଗତ ପ୍ରାୟ 20ରୁ 25 ବର୍ଷ ହେଇଯିବ, ମୁଁ ଗୋଟେ କ୍ରନିକ୍ ଡିଜିଜ୍ରୁ ରୋଗାକ୍ରାନ୍ତ ଥିଲି। ଆଉ ବିଭିନ୍ନ ପ୍ରକାର ଏଲୋପାଥି କୁହନ୍ତୁ, ଆୟୁର୍ବେଦିକ କୁହନ୍ତୁ, ହୋମିଓପାଥି କୁହନ୍ତୁ, ସବୁ ପ୍ରକାର ଡକ୍ଟର ପାଖକୁ ଯାଇଛି, ପରାମର୍ଶ ନେଇଛି, ମେଡ଼ିକେସନ୍ ପାଇଛି, କିନ୍ତୁ କୌଣସି ମେଡ଼ିକେସନ୍ ମୁଁ ଫଳପ୍ରଦ ହେଇନି। ଆଉ ଦିନକୁ ଦିନ ସେ ରୋଗ ବଢ଼ିବାରେ ଲାଗିଲା। ଆଜି ଏଇଭଳିଆ ପରିସ୍ଥିତିରେ ପହଞ୍ଚିଲା, ମୁଁ ରାତିରେ ଇଭିନ୍ ଶୋଇ ବି ପାରୁନଥିଲି, ଏତେ କଷ୍ଟସାଧ୍ୟ। କ'ଣ ହେଇଥିଲା ଆପଣଙ୍କର? ମୋର ଆକ୍ଚୁଆଲି ଗ୍ୟାଷ୍ଟ୍ରିକ୍ ଆଉ ଏସିଡ଼ିଟିରୁ ମୁଁ କାଫି କଷ୍ଟ ପାଉଥିଲି। ପ୍ରବଳ ମାତ୍ରାରେ ମୋ ଛାତି ଜଳେ, ଯେମିତି କୌଣସି ଲଙ୍କା ଖାଇଲେ ଯେଉଁ ଭଳିଆ ଜଳେ, ସେଇଭଳିଆ ଛାତି ମୋର ଜଳୁଥିଲା। ତାପରେ କିଛି ଦିନ ପରେ ମୁଁ ଡକ୍ଟରଙ୍କ ପରାମର୍ଶ ନେବା ପରେ ମୁଁ ଇଣ୍ଡୋସ୍କୋପି କରାଇଥିଲି। ଇଣ୍ଡୋସ୍କୋପିରେ ମୋର ମଲ୍ଟିପୁଲ୍ ଅଲସର ବାହାରିଥିଲା, ମାନେ ବିଭିନ୍ନ ବହୁତ ପେଟରେ ବହୁତ ଗୁଡ଼ାଏ ଘା ଥିଲା। ତା ପାଇଁ ମୁଁ ମେଡ଼ିସିନ ମଧ୍ୟ ଖାଇଥିଲି। ପରବର୍ତ୍ତୀ କାଳରେ ସେ ଠିକ୍ ବି ହେଇଥିଲା। ପୁଣି ମାସେ ପରେ ମୋର ଯେଉଁ ଭଳିଆ ଆଗରୁ ପରିସ୍ଥିତି ଥିଲା, ସେଇଭଳିଆ ପରିସ୍ଥିତି ମୁଁ ଫେରି ଆସିଲି। କିନ୍ତୁ ସେଥିରେ ମୋର ଠିକ୍ ହେଲାନି। ତାପରେ ହଠାତ୍ ଜଣଙ୍କ ଥ୍ରୁରୁ ମୋତେ ଖବର ମିଳିଲା ଯେ ଆପଣ ଦେଖୁଛନ୍ତି ଆରୋଗ୍ୟ ନେଚୁରୋପାଥି ସେଣ୍ଟର, ଯେ ତନରଡ଼ାରେ, ଗଞ୍ଜାମ ଡିଷ୍ଟ୍ରିକ୍ଟ, ଆପଣଙ୍କର ଭଞ୍ଜନଗର ପାଖରେ ଅବସ୍ଥିତ। ସେଇଠିକି ଯାଆନ୍ତୁ, ତାଙ୍କର ପରାମର୍ଶ ନିଅନ୍ତୁ। ଆଉ ସେଇଠିକି ଗଲେ ଆପଣ ଏବେ କ'ଣ ଫିଲ୍ କରୁଛନ୍ତି? କେମିତି ରିଲାକ୍ସ ହେଲେ ଆପଣଙ୍କୁ? ବର୍ତ୍ତମାନ ମୁଁ ଏଠିକି ଆସିବା ପରେ ମୁଁ ଫୋନ୍ ସହିତ, ଫୋନ୍ ମାଧ୍ୟମରେ ମୁଁ କଥାବାର୍ତ୍ତା ହେଲା ପରେ ସେ ମୋତେ ଡାଏଟ୍କୁ ପ୍ରଥମେ ସେ କହିଥିଲେ, ଡାଏଟ୍ ପରିବର୍ତ୍ତନ କରନ୍ତୁ, ଯାହା ଖାଉଥିଲେ ବର୍ତ୍ତମାନ ତାକୁ ବନ୍ଦ କରନ୍ତୁ, ଆଉ ମୁଁ ଯାହା କହୁଛି ସେଇଭଳି ଆପଣ ଖାଆନ୍ତୁ, ତାପରେ ଆମ ପାଖକୁ ଆସନ୍ତୁ। ମୁଁ ଆସିବା ଭିତରେ ହିଁ ମୋର ବହୁତ କିଛି ପରିବର୍ତ୍ତନ ହେଇଯାଇଥିଲା। ମୁଁ ମେଡ଼ିସିନ ମଧ୍ୟ ବନ୍ଦ କରିଦେଇଥିଲି। ଆସିଲା ପରେ ଏଇଠି 6 ଦିନର ଶିବିର ଲାଗିଥିଲା। ଶିବିରରେ ରହିଲି। ବିଭିନ୍ନ ପ୍ରକାର ମୋତେ ଥେରାପି ଦିଆହେଇଥିଲା, ପଞ୍ଚକର୍ମ, ଷଟକର୍ମ, ତାପରେ ଥେରାପି ମଧ୍ୟ ଦିଆହେଇଥିଲା। ମେଡ଼ିସିନ ଏକଦମ ମୋର ବନ୍ଦ ହେଇଗଲା। ଫାଷ୍ଟ ଦିନରୁ ମୋତେ ବନ୍ଦ କରିଦେଇଥିଲେ। ଖାଲିଚର ଥେରାପି ଯେଉଁ ଟ୍ରିଟମେଣ୍ଟ ହେଲା। ଏବେ ଆପଣଙ୍କୁ କେମିତି ଲାଗୁଛି? ବର୍ତ୍ତମାନ ମୁଁ ଭାବୁଛି ମୋ ପାଖରେ ଏକଦମ ରୋଗ ନାହିଁ। ସତ୍ୟ ଯଦି କହିବ, ମୋ ପାଖରେ ଗୋଟେ ବି ରୋଗ ନାହିଁ। ଆଜି ମୁଁ ସମ୍ପୂର୍ଣ୍ଣ ଭଲ ଅଛି। ଆଉ ମାନସିକ ସ୍ତରରେ ମୁଁ ବହୁତ ହିଁ ଡିପ୍ରେସ୍ ହେଇଯାଇଥିଲି। ମୋର କାଳେ ଠିକ୍ ହେବ କି ନାହିଁ କିମ୍ବା ଆଡ଼ଭାନ୍ସ ଷ୍ଟେଜ୍କୁ ଚାଲିଯାଇଛି କି, ମୋତେ ସେ ବହୁତ ଭୟ ଖାଇଥିଲା। ପରିବାର ମଧ୍ୟ ତା ପାଇଁ ବହୁତ ସେମାନେ ଚିନ୍ତିତ ଥିଲେ। ଆଜି ମୁଁ ବହୁତ ମାନେ ଅତି ଭଲ ହେଇକି ଯାଉଛି। ଆଶା କରୁଛି ଯିଏ ବି ଏ ପରାମର୍ଶ ନେବେ କିମ୍ବା ଏ ଶିବିରରେ ଆଟେଣ୍ଡ କରିବେ, ତାଙ୍କର ମଧ୍ୟ ମଙ୍ଗଳ ହେବ। ସେମାନେ ମଧ୍ୟ ସମାଜକୁ ଅନ୍ୟ କିଛି ବାର୍ତ୍ତା ଦେଇପାରିବେ ଯେ ଆମେ ଭଲ ହେଇଛୁ, ଆପଣମାନେ ମଧ୍ୟ ଭଲ ରୁହନ୍ତୁ। ଏଇଟା ହିଁ ମୋର ବାର୍ତ୍ତା ଆପଣମାନଙ୍କୁ। ଧନ୍ୟବାଦ।